ବକୁଲ ତାର ନୂଆ ଇନିସିଏଟିଭ ପାଇଁ ଯେଉଁ ଖ୍ୟାତି ଲାଭ କରିଛି, ଆଜି ସେହି ପରିପ୍ରେକ୍ଷୀରେ ଗୋଟେ ନୂଆ ଇନିସିଏଟିଭ ବିଶେଷ କରି ବସ୍ତିର ପିଲାଙ୍କୁ ରିଚ୍ କରିବା ପାଇଁ ବକୁଲ ବୁକ୍ ବାଇକ୍ ଏଇଟା ଆଜି ଲଞ୍ଚ କରାଯାଇଛି। ଆମର ବକୁଲର ଯେଉଁ ମାଲିକ ଆମର ସୁଜିତ ବାବୁ, ତାଙ୍କ ଯିଏ କନସେପ୍ଚୁଆଲାଇଜ୍ କରିଛନ୍ତି ଆଲୋକ, ଇଏ ଆଲୋକ ସ୍ୱାଇଁ ଯେ ୱିପ୍ରୋରେ ଗୋଟେ ଆଇଟି ଇଞ୍ଜିନିୟର ଭାବରେ କାମ କରନ୍ତି, ଏଇଟା ସିଏ କନସେପ୍ଚୁଆଲାଇଜ୍ କରି ଆଜି ଲୋକାର୍ପଣ କରିଛନ୍ତି। ବସ୍ତିରେ ପିଲାଙ୍କ ପାଖରେ ବହି ପହଞ୍ଚି ତାଙ୍କୁ ପଢ଼େଇବାର ଯେଉଁ ସ୍ପୃହା ପଢ଼େଇବା ଗୋଟେ ବିରାଟ କାମ, ସେଥିରେ ବକୁଲ ଫାଉଣ୍ଡେସନ ବକୁଲ ଲାଇବ୍ରେରୀ ବହୁତ କାମ କରିଛି। ସେହି ପରିପ୍ରେକ୍ଷୀରେ ଆଜି ଏଇ ଯେଉଁ ଅଭିଯାନଟା, ଯେଉଁ ଆମେ ବକୁଲ ବୁକ୍ ବାଇକ୍କୁ ଆମର ସମ୍ମାନ୍ୟା ସେକ୍ରେଟେରୀ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ମୁଁ ରହିକି ଫ୍ଲାଗ୍ ଅଫ୍ କଲୁ, ନିଶ୍ଚିତ ଭାବରେ ବସ୍ତିର ଛୁଆ ଯେଉଁମାନେ ସାଧାରଣତଃ ବହି ପଢ଼ିବାରୁ ବହୁତ ସମୟରେ ଲାଗେ ବଞ୍ଚିତ ହୋଇଛନ୍ତି, ତାଙ୍କ ପାଖରେ ପହଞ୍ଚେଇ ପାରିବ। ମୁଁ ଆଶା କରୁଛି ଏଇ ଯେଉଁ ମୁଭମେଣ୍ଟ ବକୁଲ ବୁକ୍ ବାଇକ୍, ଏମିତି ଆହୁରି ବୁକ୍ ବାଇକ୍ ବାହାରିବ। ଆମର ଚେଷ୍ଟା ରହିଛି କି କେମିତି ପିଲାଙ୍କୁ ବହି ପ୍ରତି ଆକୃଷ୍ଟ କରିବା ପାଇଁ, ତ ବିଭିନ୍ନ ଚେଷ୍ଟା ଆମେ କରୁଛୁ। ତ ସେମିତି ଆମେ ଗୋଟେ ସବୁବେଳେ ଭାବୁଥିଲୁ ଗୋଟେ ଚାଳନ୍ତା ପାଠାଗାର ଯଦି ଗୋଟେ ହୁଅନ୍ତା, ଗୋଟେ ମୋବାଇଲ ଲାଇବ୍ରେରୀ ବହୁତ ଭଲ ହୁଅନ୍ତା। ଆଉ ତାପରେ କିନ୍ତୁ ମୋବାଇଲ ଲାଇବ୍ରେରୀ ଭାବିଲେ ଆମେ ସବୁବେଳେ ଗୋଟେ ବଡ଼ ଗାଡ଼ି ବିଷୟରେ ଭାବୁ, ଆଉ ତାର ଖର୍ଚ୍ଚ କେମିତି ଆସିବ, ତାର ତେଲ ଖର୍ଚ୍ଚ କେଉଁଠୁ ହବ, ପରିବେଶର ବି ପ୍ରୋବ୍ଲେମ ରହିଛି। ତ ଆମେ ସେଠୁ ଭାବିଲୁ କି ଏଇ ଆଇଡିଆଟା ଥିଲା କି ଗୋଟେ ସାଇକେଲ ରିକ୍ସା ଟାଇପ୍ ଟ୍ରଲି, ଯେମିତି ଆଇସ୍କ୍ରିମ କାର୍ଟ ଆକ୍ଚୁଆଲି, ଯେମିତି ଆଇସ୍କ୍ରିମ ଠେଲା ଗାଡ଼ି ଯେମିତି ଯାଏ, ସେମିତିଆ ଯଦି ବହି ଆମର ଯାଇପାରିବ ପାଖାପାଖ ବସ୍ତିକୁ, ଭଲେଣ୍ଟିୟର୍ସ ମାନେ ନେଇକି ଯାଇପାରିବେ, ତ ସେଇଟା ଆଇଡିଆ ଥିଲା। କିନ୍ତୁ ଏଇ ଦାନ ଉତ୍ସବ ଯେଉଁ ଆପଣ ଜାଣିଛନ୍ତି 2-8 ଅକ୍ଟୋବର ଯେଉଁଟା ଗୋଟେ ଦେବାର ଆନନ୍ଦକୁ ନେଇକି ଉତ୍ସବଟା, ତ ସେହି ଆମର ଗୋଟେ ଭଲେଣ୍ଟିୟର ସିଏ ତାର ଦାୟିତ୍ୱ ନେଲା କି ଏଇ ଆଇଡିଆଟା ମୁଁ କରିବି, ଆଉ ସେଇଟା କେମିତି ହବ, ତାର ଓଜନ କେତେ ରହିବ, କମ୍ପେନା ବହି ରହିଲେ ତାକୁ ଜଣେ ନେଇପାରିବ କି ନାହିଁ, ତ ସେଇଟା ଗୋଟେ ଇଏ ଭଲେଣ୍ଟିୟର୍ସ ମାନେ ତ ନେଇପାରିବେ, ତ ସିଏ ତାକୁ ପୁରା ତାର ରିସର୍ଚ୍ଚ କରିକିରି କେଉଁ ମେଟେରିଆଲ୍ରେ ହବ, ସେ ଆଲୋକ କୁମାର ସ୍ୱାଇଁ ତା ମାଆଙ୍କ ସ୍ମୃତିରେ ସେ ପାଠାଗାରଟା କରିକିରି ଆମକୁ ଦାନ କରିଛି। ଏଇଟା ଏବେ ଆମର ଏଇ ସତ୍ୟନଗର ଲାଇବ୍ରେରୀରେ ରହିବ, ଆଉ ଆମର ଆଶା କି ଆମର ଯେତେଟା ଭୁବନେଶ୍ୱର ଲାଇବ୍ରେରୀ ଅଛି ସବୁ ଲାଇବ୍ରେରୀ ଗୋଟେ ଗୋଟେ ଗାଡ଼ି ରହିବ, ଆଉ ଆଖପାଖ ବସ୍ତି ଯେଉଁଠୁ ପିଲାମାନେ ଆସିପାରୁନାହାନ୍ତି ସେଇ ବସ୍ତି ଗୁଡ଼ାକୁ ଏ ଲାଇବ୍ରେରୀ ଯିବ। ତ ଏଇଥିରେ ମୋଷ୍ଟଲି ପିଲାଙ୍କର ବହି ରହିବ, ଛବି ବହି ଇଂରାଜୀରେ, ଓଡ଼ିଆରେ ଅଲଗା ପାଠ ରିଲେଟେଡ଼୍ ବି ଯେଉଁଟା ଟିକେ ଲର୍ଣ୍ଣିଂକୁ ଫନ୍ କରୁଥିବ ସେମିତିଆ ବହି ରହିବ। ଆଉ ଏଇଟା ଏବେ ଯେମିତି ଶାନ୍ତିନଗର ବସ୍ତିକୁ ଗଲା ଯେଉଁଟା 1 କିଲୋମିଟର ଭିତରେ 500 ମିଟର ଏଇଠୁ, ତ ସେମିତି ଅଲଗା ଅଲଗା ଦିନ ଆମେ ଧୀରେ ଧୀରେ ତାର ରୁଟ୍ ମ୍ୟାପ୍ କରିକିରି ତାକୁ ଆମ ସହିତ କଣ୍ଟାକ୍ଟ କଲେ ଆମେ ତାକୁ ଚେଷ୍ଟା କରିବୁ। ଏବେ ଖାଲି ଆମେ ଏଇ ସତ୍ୟନଗର ପାଖରେ କରିବୁ, କିନ୍ତୁ ପୁଣି ନେକ୍ସଟ ଲାଇବ୍ରେରୀଟା ଯେମିତି ଫରେଷ୍ଟ ପାର୍କରେ ଆମ ଲାଇବ୍ରେରୀ ଅଛି, ତ ଫରେଷ୍ଟ ପାର୍କ ପାଖରେ ଯେତେ ବସ୍ତି ସେଇଠିକି ଆମେ ତାପରେ ନେଇପାରିବୁ, ଯେତେବେଳେ ବସ୍ତି ବାସିନ୍ଦା ରେଡ଼ି ଥିବେ ଆଉ ଆମର ଭଲେଣ୍ଟିୟର୍ସ ବି ଯେତେବେଳେ ରେଡ଼ି ଥିବେ ସେହି ହିସାବରେ ଆମେ ତାକୁ ନେଇଛୁ। 2 ଅକ୍ଟୋବରରେ ଆମେ ଜୟ ଅଫ୍ ଗିଭିଂ ଦାନ ଉତ୍ସବ ସେଲିବ୍ରେଟ୍ କରୁ, ଆଣ୍ଡ ତାର ଅବଜେକ୍ଟିଭ୍ ସିଏ ଯେ ସମସ୍ତେ କିଛି ନା କିଛି କଣ୍ଟ୍ରିବ୍ୟୁଟ୍ କରନ୍ତୁ, ମାନେ ପଇସା ନୁହେଁ କିଛି ନୁହେଁ, ସମୟ ବି ଗୋଟେ କଣ୍ଟ୍ରିବ୍ୟୁସନ୍। ତ ଏଇଟା ମୁଁ ବକୁଲ ଫାଉଣ୍ଡେସନ୍ ଜଣେ ଭଲେଣ୍ଟିୟର, ମୁଁ 7 ବର୍ଷ ହେଲା ଏ ସଂସ୍ଥାରେ ଭଲେଣ୍ଟିୟରିଂ କରୁଛି, ଆଣ୍ଡ ଆମର ମେନ୍ ଲକ୍ଷ୍ୟ ହେଲା ପିଲାମାନେ ପଢ଼ନ୍ତୁ, ଠିକ୍ ଅଛି, ଆମେ ଏଜୁକେସନ୍ରେ କାମ କରୁ, ତେଣୁ ଆମର ବହୁତ ଜାଗାରେ ଲାଇବ୍ରେରୀ ଅଛି, ବଟ୍ ଆମେ ଗୋଟେ ଚ୍ୟାଲେଞ୍ଜ ଦେଖିଲୁ ଯେ ସବୁଠି ପିଲା ଆସିପାରୁନାହାନ୍ତି, କିଛି ଜାଗାରେ ପିଲା ପଢ଼ାର ମହତ୍ତ୍ୱ ବି ଠିକ୍ସେ ବୁଝିପାରୁନାହାନ୍ତି, ତେଣୁ ଆମର ଏଇଟା ଗୋଟେ ସ୍ୱପ୍ନ ଥିଲା ଯେ ଆମେ କେମିତି ବହିକୁ ପିଲାଙ୍କ ପାଖକୁ ନେବୁ, ଯେଉଁ ବସ୍ତିରୁ ପିଲା ଆସିପାରୁନାହାନ୍ତି କିମ୍ବା ଯେଉଁଠି, ତ ଏଇଟା ଗୋଟେ ମାନେ ଲଙ୍ଗ ଷ୍ଟାଣ୍ଡିଂ ଡ୍ରିମ୍ ଥିଲା, ଇମ୍ପ୍ଲିମେଣ୍ଟେସନ୍ ଟିକେ ଚ୍ୟାଲେଞ୍ଜିଂ ଥିଲା, ତ ଫାଇନାଲି ୱି ଟୁକ୍ ଅପ୍ କି ଏଇ ବର୍ଷ ଦାନ ଉତ୍ସବରେ ଏଇଟା ଆମେ ମୁଁ କରିବି। ସୋ ଆଇ ଟୁକ୍ ଇଟ୍ ଆଜ୍ ଏ ପର୍ସନାଲ୍ ଚ୍ୟାଲେଞ୍ଜ କି ମୁଁ ଏଇଟା କରିବି, ମୋ ଆଇ ଲଭ୍ ମାଇ ମମ୍ ଟୁ କ୍ୟାନ୍ସର, ତ ତାଙ୍କ ସ୍ମୃତିରେ ମୁଁ ଏଇଟା କରିବାକୁ ଚାହୁଁଥିଲି। କେତେ ଟଙ୍କା ଖର୍ଚ୍ଚ ହୋଇଛି ଏଥିରେ? ଆପ୍ରୋକ୍ସିମେଟଲି ଆପଣଙ୍କର 45,000 ଖର୍ଚ୍ଚ ହୋଇଛି, ମାନେ ଏକ୍ସକ୍ଲୁଡିଂ ଆମ ଇଏ ସବୁ, ସୋ ଖର୍ଚ୍ଚ ହୋଇଛି ନାଇଁ। ଏବେ ଏଇଟା ଏଇଠି ଷ୍ଟାର୍ଟ ହେଲା, ଆମେ ଭୁବନେଶ୍ୱର ଆଖପାଖ ବସ୍ତିରେ ଯେଉଁଠୁ ପିଲା ପଢ଼ିବାକୁ ଆସିପାରୁନାହାନ୍ତି ଆମେ ସେଇଠି ନେବୁ, ପିଲାଙ୍କୁ ଉତ୍ସାହିତ କରିବୁ ପଢ଼ିବାକୁ। ସୋ ଏଇଟା ଲାଇକ୍ ଆମେ ଲାଇବ୍ରେରୀକୁ ପିଲାଙ୍କ ପାଖକୁ ନେଉଛୁ, ଯେଉଁମାନେ ପାଠାଗାରକୁ ଆସିପାରୁନାହାନ୍ତି ପଢ଼ିବା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।